ସମସ୍ତଙ୍କୁ ସ୍ୱାଗତ ଓଡ଼ିଶା ଲ୍ୟାଣ୍ଡସ୍କେପ୍ ଚ୍ୟାନେଲକୁ। ଆଜି ଆମେ ଆସିଛେ ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଅଞ୍ଚଳକୁ। ବେଲଗୁଣ୍ଠା ହେଲା ଗଞ୍ଜାମ ଜିଲ୍ଲାର ଗୋଟେ ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦ। ବେଲଗୁଣ୍ଠାର ଦୂରତ୍ୱ ବରହମପୁର ଠାରୁ ପାଖାପାଖି 75 କିଲୋମିଟର। ଆଉ ଏଠିକାର ନିକଟସ୍ଥ ବଡ଼ ଟାଉନ୍ ହେଲା ଭଞ୍ଜନଗର। ଭଞ୍ଜନଗରଟା ଗୋଟେ ମ୍ୟୁନିସିପାଲିଟି ଏରିଆ, ସେଇଟା ଏଠୁ ମାତ୍ର 8-9 କିଲୋମିଟର ଦୂରରେ ଅବସ୍ଥିତ। ତେବେ ବେଲଗୁଣ୍ଠା ଏରିଆର ସ୍ୱତନ୍ତ୍ର ପରିଚୟ ହେଲା ଏଠାରେ ତିଆରି ହେଉଥିବା ପିତ୍ତଳ ମାଛ। ଏଠି କିଛି ପରିବାର ଅଛନ୍ତି ଯେଉଁମାନେ କି କଂସାରୀ ମହାରଣା, ସେମାନେ ଏଇ ପିତ୍ତଳ ମାଛ ତିଆରି କରନ୍ତି, ପିତ୍ତଳ ମାଛ କାରିଗର ସେମାନେ। ବରହମପୁର ଠାରୁ ଆପଣ ଯଦି ବେଲଗୁଣ୍ଠା ଏରିଆକୁ ପ୍ରବେଶ କରିବେ, ଆପଣ ଦେଖିବେ ଯେ ସେଠାରେ ବହୁତ ଜାଗାରେ ମାଛର ପ୍ରତିକୃତି ସବୁ କରାହେଇଛି, କେତେଟା ଜାଗାରେ ପିତ୍ତଳ ରଙ୍ଗର ମାଛକୁ ବି ଦର୍ଶାଯାଇଛି। ତ ସେଇଟା ଦର୍ଶାଏ ଏ ଜାଗାର ବୈଶିଷ୍ଟ୍ୟକୁ। ମୁଁ ଯେତେବେଳେ ଶୁଣିଲି ପିତ୍ତଳ ମାଛ ଏଠି ବନା ହଉଛି, ମୁଁ ଦେଖିବାକୁ ଗଲି ସେ ଜାଗାକୁ। ମୁଁ ପ୍ରଥମେ ଭାବିଥିଲି ଯେ ହଁ ଏମିତି କ'ଣ ଗୋଟେ ଛୋଟ ମୋଟ ବନାଉଥିବେ ଆଉ, କିନ୍ତୁ ଦେଖିଲା ପରେ ମୁଁ ଜାଣିଲି ଜିନିଷଟି କ'ଣ। ଆପଣମାନେ ମଧ୍ୟ ନିଜେ ଦେଖନ୍ତୁ। ଇଏ ମଉସା ହେଲେ ହୃଷିକେଶ ମହାରଣା, ତାଙ୍କର ଫୋନ ନମ୍ବରଟି ମୁଁ ଦେଇଛି। ସିଏ ହେଲେ ଅବିକା, ଏଇ ଯୋଉ କାରିଗର ମହାରଣା ପରିବାର ଅଛନ୍ତି ତାଙ୍କର ସବୁଠୁ ବରିଷ୍ଠ ସଦସ୍ୟ। ମାଛଟିକୁ ଦେଖନ୍ତୁ, ତ ଆଜି ପାଇଁ ଭିଡ଼ିଓଟି ଏତିକି। ଓଡ଼ିଶାର ଏମିତି ଅନେକ ଅନନ୍ୟ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚାଇବା ଓଡ଼ିଶା ଲ୍ୟାଣ୍ଡସ୍କେପ୍ ଚ୍ୟାନେଲର କାମ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।